ओम सर्वरूपमयि देवि सर्वं देविमयं जगत् अथोऽहं विश्वरूपं तं नमामि परमेश्वरी। दर्शक मानंकु अनेक अनेक शुभेच्छा। आज 14/8/2020 शुक्रवार कर्कट 30 दिन कृष्णपक्ष दशमी तीर्थ रोहिणी नक्षत्र चंद्रमा वृषभ राशि व्याघात योग विष्टिकरण बिछा धनु मीन राशि व्यक्ति विशेष घात बार बिछा राशि व्यक्ति विशेष घात चंद्रमा। आसंतु जानिबा गोचरीय चंद्रमांकर आज दिवस मेषादि द्वादश राशि उपर राशिफल। मेष राशि व्यक्ति विशेष आज दिवस आपण सुस्वादु भोजन आदि प्रति आग्रह प्रकाश करि पारंती। पूर्वरु अटकी थिबा अर्थ संबंधित कार्यक्रम को आपण आग को नै पारंती। पूर्वरु पाइबाकु थिबा अर्थ आपण को प्राप्ति होई पारे निजर मित व्यय द्वारा पाख पड़ोशी आगंतुक मानकु आपण आपायित करि प्रशंसित होई पारंती। उपचार स्वरूप मेष राशि व्यक्ति विशेष आज दिवस भगवान श्री सदाशिवंकु आपण घृत प्रदीपटीए देई दैनचर्या करंतु। आज दिवसटी आपणक पई मंगलमय हे। वृषभ राशि व्यक्ति विशेष आज दिवस आपणकर मन उत्फुल्लित रहिब। प्रत्येक कथा को आपण अनुकूलता मानसिकता रे तौलिबे एवं प्रत्येक दिग को आपण निज जोश को वृद्धि कराई आग को बढ़िबे। सौखिनी द्रव्य कला संबंधित कार्य आपण यथेष्ट लाभवान होई पारंती। निजर कूटनीतिक बुद्धि को आपण समाज रे व्यावसायिक क्षेत्र रे कर्म क्षेत्र रे पारिवारिक क्षेत्र रे आज दिवस रे प्रयोग करि पारंती। गुरुजन मानंग ठारु मंत्रणा नै पारंती। उपचार स्वरूप वृषभ राशि व्यक्ति विशेष आज दिवस रे भगवान श्री सदाशिवंकु क्षीरलागी सहित धळा रंगर पुष्पमाल्य अर्पण करि दैनचर्या करंतु। आज दिवसटी आपणक पाई मंगलमय हेब। मिथुन राशि व्यक्ति विशेष आज दिवस अपमान अपदश आपण को प्राप्ति होईपारे। आज दिवस दूरस्थान को यात्रा दिरे आपण को कष्ट उठेबा को पड़ी पारे। अधिक व्यय आपण को अर्थनीति को प्रभावित करी पारे। आज दिवस कुटुंब रे सामान्यतम बचसा होईपारे। उपचार स्वरूप मिथुन राशि व्यक्ति विशेष आज दिवस नवविवाहित दंपति मानंकु सुस्वादु भोजन आदि प्रदान करी पंडित मानंक ठारु आशीर्वाद भिक्षा करी दैनचर्या करंतु। आज दिवसटी आपणक पई मंगलमय हे। कर्कट राशि व्यक्ति विशेष मनोरंजन कार्य रे आपण भाग नै पारंती। मांगलिक कार्य रे आपण भाग नेबा सहित पूर्वरु अटकी थिबा मांगलिक कार्य को त्वरान्वित आपण करि पारंती बा संपूर्ण फलवती होई पारंती। दूरस्थान को यात्रा दिरे आपणकु शुभ फल प्राप्ति होई पारे। नूतन पद पदवी प्राप्तिर संवाद आपणकु मिलि पारे। दूर रे बसवास करूथिबा ज्ञान्ति कुटुंबंकर कल्याण कामना करी आपण सेमानंक सहित जोगाजोग स्थापन करि पारंती। उपचार स्वरूप कर्कट राशि व्यक्ति विशेष आज दिवस भगवान श्री सदाशिवंकु दही लागी करि दैनचर्या करंतु। आज दिवसटी आपणक पई मंगलमय हेब। सिंह राशि व्यक्ति विशेष आज दिवस कर्मक्षेत्र कार्य को नहीं दूरस्थान को यात्रादि करि पारंती। कर्मक्षेत्र रे महिला माने आपणकु अधिक सहयोग साहाज्य करि पारंती। कर्मक्षेत्र रे नूतन जानवाहन आदि आपण प्राप्ति होई पारंती। उपचार स्वरूप सिंह राशि व्यक्ति विशेष आज दिवस क्षत्रिय मानंकु साहाज्य सहयोग करंतु। पितृ मानंकर आशीर्वाद भिक्षा नै दैनचर्या करंतु। आज दिवसटी आपणक पाई मंगलमय हेब। कन्या राशि व्यक्ति विशेष आज दिवस मांगलिक कार्य यज्ञ आदि कार्य आपण भाग नै पारंती। सामाजिक कार्यकर्ता होइथिले ए क्षेत्र रे आपणकु गुरुत्वपूर्ण भूमिका निर्वाह करबाकु पड़ि पारे। आज दिवस अर्थ लगाणकारी संस्थाक ठारु आपण उपकृत होई पारंती।
ଉପଚାର ସ୍ୱରୂପ କନ୍ୟା ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ମାତୃମାନଙ୍କର ସେବା ଶୁଶ୍ରୂଷା କରି ଧନ୍ୟସର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଇଏ ତ ଥିଲା ମେଷ ରାଶି ଠାରୁ କନ୍ୟା ରାଶି ପର୍ଯ୍ୟନ୍ତ ରାଶିଫଳ। ଆସନ୍ତୁ ଜାଣିବା ଆଜି ଦିବସରେ ସୁଖ ଶାନ୍ତି ସମୃଦ୍ଧି ପାଇଁ ଘରୋଇ ସହଜ ଉପାୟ। ଉପାୟଟି ଆର୍ଥିକ ସ୍ତରରେ ଉନ୍ନତି କରିବା ପାଇଁ, ବ୍ୟବସାୟିକ ସ୍ତରରେ ଉନ୍ନତି ପାଇଁ। ଆଜି ଦିବସ ଠାରୁ ଏହି ସମ୍ବନ୍ଧିତ କାର୍ଯ୍ୟରେ ଉନ୍ନତି ଚାହୁଁଥିବା ବ୍ୟକ୍ତି ବିଶେଷ ଆଜିଠାରୁ ଆପଣ ଧଳା ରଙ୍ଗର ପାଣି ମିଠା ବାଳୁତମାନଙ୍କୁ 10ଟି ବାଳୁତଙ୍କୁ ଆଜିଠାରୁ ଖାଇବାକୁ ଦିଅନ୍ତୁ। ଏହିପରି 20 ଶୁକ୍ରବାର କରନ୍ତୁ। ଏହାଦ୍ୱାରା ଆପଣଙ୍କର ବ୍ୟବସାୟିକ ପ୍ରତିଷ୍ଠାନର ଉନ୍ନତି ହେବା ସହିତ ଆର୍ଥିକ ଉନ୍ନତି ହୋଇପାରେ। ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଜଟିଳ ସମସ୍ୟାକୁ ଆପଣ ଆପୋଷ ସମାଧାନ କରିପାରନ୍ତି। ଏ କ୍ଷେତ୍ରରେ ମହିଳାମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିପାରନ୍ତି। ପଶ୍ଚିମ ଦିଗକୁ ଯାତ୍ରା କରୁଥିଲେ ଆଜି ଦିବସରେ ପଶ୍ଚିମ ଦିଗରୁ ଆପଣଙ୍କୁ ଅସୁବିଧା ଭୋଗ କରିବାକୁ ପଡ଼ିପାରେ। ଉପଚାର ସ୍ୱରୂପ ତୁଳାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବ୍ରାହ୍ମଣମାନଙ୍କୁ ମିଷ୍ଟାନ୍ନ ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ବିଛାରାଶି ବ୍ୟକ୍ତି ବିଶେଷ ଦାମ୍ପତ୍ୟ କ୍ଷେତ୍ରରେ ଅଧିକ ବଚସା ବା ପୂର୍ବରୁ ଲାଗି ରହିଥିବା ବିବାଦ ଉଗ୍ର ରୂପ ନେଇପାରେ। ଆଜି ଦିବସରେ ବ୍ୟବସାୟିକ କ୍ଷତି ଆପଣଙ୍କୁ ସହିବାକୁ ପଡ଼ିପାରେ। ଦୂରସ୍ଥାନ ଯାତ୍ରା ସ୍ଥଗିତ ଆପଣ କରିପାରନ୍ତି। ଉପଚାର ସ୍ୱରୂପ ବିଛାରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବତୀ ମଙ୍ଗଳାଙ୍କୁ ସ୍ମରଣ କରନ୍ତୁ। ନିଜର କନିଷ୍ଠ ଭଗ୍ନୀମାନଙ୍କୁ ସାହାଯ୍ୟ ସହଯୋଗ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣ ଶତ୍ରୁମାନଙ୍କୁ ପରାହତ କରିବା ସହିତ ନିଜର ରୋଗ ଠିକ୍ କରିବା ପାଇଁ ବୈଦ୍ୟଙ୍କ ସହିତ ପରାମର୍ଶ କରିପାରନ୍ତି। ଆଜି ଦିବସରେ ପରିବାରରେ ବୟସ୍କ ଭଗ୍ନୀ ବା ବୟସ୍କ ଭାତୃମାନଙ୍କର ଶାରୀରିକ ଅସୁସ୍ଥତା ଆପଣଙ୍କୁ ଚିନ୍ତାରେ ପକାଇପାରେ। ଉପଚାର ସ୍ୱରୂପ ଧନୁରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଭଗବାନ ଶ୍ରୀ ସଦାଶିବଙ୍କୁ ଜଳ ଲାଗି କରି ଧନ୍ୟଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ। ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଆପଣଙ୍କ ବୁଦ୍ଧିକୁ ଅନ୍ୟମାନେ ପ୍ରଶଂସା କରିବେ। ନୂତନ ଶିକ୍ଷା ପ୍ରତି ଆପଣଙ୍କର ଆଗ୍ରହ ବଢ଼ିଯାଇପାରେ। ପରୀକ୍ଷାରେ କୃତକାର୍ଯ୍ୟ ହୋଇଥିବାରୁ ଆପଣଙ୍କର ମନ ଉତ୍ଫୁଲ୍ଲିତ ରହିପାରେ। ଭ୍ରମଣ ଦେବ ଦର୍ଶନ ଆଦି ଆପଣ କରିପାରନ୍ତି। ବନ୍ଧୁବାନ୍ଧବଙ୍କ ଗହଣରେ ସମୟଟି ଅତିବାହିତ ହୋଇପାରେ। ଉପଚାର ସ୍ୱରୂପ ମକର ରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ବୃଦ୍ଧାମାନଙ୍କୁ ଖାଦ୍ୟପେୟ ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଉଦରଜନିତ ପୀଡ଼ା ଆପଣ ଭୋଗ କରିପାରନ୍ତି। ମୂତ୍ରାଶୟ କଷ୍ଟ ଆପଣଙ୍କୁ ଅଧିକ ପ୍ରାପ୍ତି ହୋଇପାରେ। ଆଜି ଦିବସରେ ଯାନବାହନ ହାନି ଅଚଳ ସମ୍ପତ୍ତି ହସ୍ତାନ୍ତର କରିବାର ଯୋଜନା ଆପଣ କରିପାରନ୍ତି। ଉପଚାର ସ୍ୱରୂପ କୁମ୍ଭରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ମାତୃମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ମୀନରାଶି ବ୍ୟକ୍ତି ବିଶେଷ ନିଜ ଶାରୀରିକ ପରିଶ୍ରମ ଦ୍ୱାରା ଆପଣ ଅଧିକ ଅର୍ଥ ଉପାର୍ଜନ କରିପାରନ୍ତି। ଦୂରସ୍ଥାନକୁ ଯାତ୍ରା କରିବାର ସୁଯୋଗଟି ଆପଣଙ୍କୁ ପ୍ରାପ୍ତି ହୋଇପାରେ। ଲେଖାଲେଖି କ୍ଷେତ୍ରରେ ଅଭିନୟ କ୍ଷେତ୍ରରେ ଆପଣଙ୍କୁ ସଫଳତା ପ୍ରାପ୍ତି ହୋଇପାରେ। ଉପଚାର ସ୍ୱରୂପ ମୀନରାଶି ବ୍ୟକ୍ତି ବିଶେଷ ଆଜି ଦିବସରେ ଗୁରୁମାନଙ୍କୁ ଧଳା ରଙ୍ଗର ବସ୍ତ୍ର ଆଦି ପ୍ରଦାନ କରି ଦୈନଚର୍ଯ୍ୟା କରନ୍ତୁ। ଆଜି ଦିବସଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ଏ ତ ଥିଲା ଆଜି ଦିବସର ଗୋଚରୀୟ ଚନ୍ଦ୍ରମାଙ୍କର ମେଷାଦି ଦ୍ୱାଦଶ ରାଶି ଉପରେ ରାଶିଫଳ। ପ୍ରଣତାନାଂ ପ୍ରସିଦତ୍ତ୍ୱଂ ଦେବୀ ବିଶ୍ୱାର୍ତ୍ତୀ ହାରିଣୀ ତ୍ରୈଲୋକ୍ୟବାସିନା ମିଢ଼େ ଲୋକାନାଂ ବରଦା ଭବ। ଓଂ ଶାନ୍ତି ଓଂ ଶାନ୍ତି ଓଂ ଶାନ୍ତି।